ବନ୍ଦେ ଉତ୍କଳ ଜନନୀ ଆମର ଓଡ଼ିଆ ମିନେସୋଟା ତରଫରୁ ଆପଣମାନଙ୍କୁ ଉତ୍କଳ ଦିବସର ହାର୍ଦ୍ଦିକ ଅଭିନନ୍ଦନ ଆମର ଆଜି ଛୁଆ ପିଲାମାନେ ଉତ୍କଳ ଦିବସର ବନ୍ଦେ ଉତ୍କଳ ଜନନୀ ଗୀତ ଗାଇ ସମସ୍ତଙ୍କୁ ଉପମୁଗ୍ଧ କରିଛନ୍ତି ଆମର ଗୃହିଣୀମାନେ ଆମର ଖାଦ୍ୟ ବିଭିନ୍ନ ପ୍ରକାର ଖାଦ୍ୟ ଆଣି ବନେଇ ଘରେ ଆଣିକି ଆମର ପରିବେଶ କରିଛନ୍ତି ଆମର ସମସ୍ତେ ଭାଇ ଭଉଣୀମାନେ ବିଭିନ୍ନ ଗୀତ ନାଚରେ କରି ପରିବେଶ କରି ସମସ୍ତଙ୍କୁ ଉପଭୋଗ କରାଇଛନ୍ତି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସିଏ ପ୍ରଥମେ 2016 ಭಾರತ ಮೇ ಬನ ಮಾಮ ಭಾರತ ಮೇ ಬನ ಮಾಮ ಭಾರತ ಮೇ ಬನ ಮಾಮ